ଆମେରିକା ସପକ୍ଷରେ ଇସ୍ରାଏଲ ଏବଂ ବିପକ୍ଷରେ ଇରାନ। ସେମାନଙ୍କ ମଧ୍ୟରେ ଯୁଦ୍ଧ ତୀବ୍ର ରୂପ ନେଉଛି। ତେବେ ଏହାର ପ୍ରଭାବ ଭାରତ ଉପରେ ପଡ଼ିବ କି ନାହିଁ? ଯଦିଓ ଭାରତ ଉପରେ ସିଧାସଳଖ ପ୍ରଭାବ ନ ପଡ଼ିପାରେ, କିନ୍ତୁ ପରୋକ୍ଷରେ ପ୍ରଭାବ ପଡ଼ିବ। କିଭଳି ଭାବରେ ପ୍ରଭାବ ପଡ଼ିବ, ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ତେଲ ଓ ଗ୍ୟାସର ଦାମ ବୃଦ୍ଧି ପାଇବ। ମଧ୍ୟପ୍ରାଚ୍ୟ ଅଞ୍ଚଳ ବିଶ୍ୱର ମୁଖ୍ୟ ତେଲ ଉତ୍ପାଦକ କେନ୍ଦ୍ର। ଷ୍ଟ୍ରିଟ୍ ଅଫ୍ ହର୍ମଜ ମାର୍ଗରୁ ବିଶ୍ୱର ବଡ଼ ଅଂଶ ତେଲ ପରିବହନ ହୁଏ। ଯଦି ଇରାନ ଏହି ମାର୍ଗକୁ ବନ୍ଦ କରେ କିମ୍ବା ଯୁଦ୍ଧରେ ବାଧା ସୃଷ୍ଟି ହୁଏ, ତେବେ ତେଲର ଦାମ ହଠାତ୍ ବଢ଼ିଯିବ। ଭାରତ 80%ରୁ ଅଧିକ ତେଲ ସେଇଠାରୁ ଆମଦାନୀ କରିଥାଏ। ତେବେ ପେଟ୍ରୋଲ, ଡିଜେଲ, ଗ୍ୟାସ ସିଲିଣ୍ଡରର ଦାମ ମଧ୍ୟ ବଢ଼ିପାରେ। ମହଙ୍ଗାଇ ବୃଦ୍ଧି ପାଇପାରେ। ତେବେ ଭାରତୀୟ ଅର୍ଥନୀତିରେ ଏହାର ପ୍ରଭାବ ଦେଖାଦେଇପାରେ। ଯୁଦ୍ଧ ହେଲେ ବିଶ୍ୱ ବଜାର ଅସ୍ଥିର ହୁଏ, ଷ୍ଟକ୍ ମାର୍କେଟ କମିପାରେ। ଡଲାର ଶକ୍ତିଶାଳୀ ହେଲେ ଟଙ୍କା ଦୁର୍ବଳ ହୋଇପାରେ, ଆମଦାନୀର ଖର୍ଚ୍ଚ ବଢ଼ିପାରେ। ତେବେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ, ଗଲ୍ଫ ଦେଶରେ ଭାରତୀୟ ନାଗରିକ, ମଧ୍ୟପ୍ରାଚ୍ୟ ଦେଶମାନେ ଲକ୍ଷ ଲକ୍ଷ ଭାରତୀୟମାନଙ୍କୁ ନେଇ କାମ କରୁଛନ୍ତି। ଯଦି ଯୁଦ୍ଧ ବଡ଼ ରୂପ ନୁହେଁ, ତେବେ ସେମାନଙ୍କର ସୁରକ୍ଷା ମଧ୍ୟ ବଢ଼ିଯାଇପାରେ। ଭାରତ ସରକାରକୁ ରେସ୍କ୍ୟୁ ଅପରେସନ କରିବାକୁ ମଧ୍ୟ ପଡ଼ିପାରେ। ରେମିଟେସନ ବା ବିଦେଶରୁ ଟଙ୍କା ପଠାଇବା କମିପାରେ। ସୁରକ୍ଷା ଓ କୂଟନୀତି: ଭାରତର ଭଲ ସମ୍ପର୍କ ଇସ୍ରାଏଲ ସହ ରହିଛି, ଇରାନ ସହ ରହିଛି, ୟୁନାଇଟେଡ୍ ଷ୍ଟେଟ୍ସ ବା ଆମେରିକା ସହ ରହିଛି। ଇସ୍ରାଏଲ ସହ ପ୍ରତିରକ୍ଷା ସହଯୋଗ ରହିଛି। ଇରାନ ସହ ଉର୍ଜା ଓ ବନ୍ଦରର ପ୍ରକଳ୍ପ ବ୍ୟବସ୍ଥା ରହିଛି। ତେବେ ୟୁନାଇଟେଡ୍ ଷ୍ଟେଟ୍ସ ସହ ରଣ କୌଶଳ ମଧ୍ୟ ସମ୍ପର୍କ ରହିଛି। ତେବେ ଯଦି ଭାରତ ସମତୁଳ ନୀତି ଅନୁସରଣ କରେ, ତେବେ ଶାନ୍ତିକୁ ଆଗ୍ରହ କରିପାରେ। ଯଦି ଯୁଦ୍ଧ ବଡ଼ ରୂପ ନୁହେଁ, ଅନ୍ୟ ଦେଶ ଯୋଗ ଦେଇଥାଏ, ତେବେ ବିଶ୍ୱର ଅର୍ଥନୀତି ମାନ୍ଦା ପଡ଼ିପାରେ। ଏହାର ପ୍ରଭାବ ଭାରତର ଚାକିରି, ବ୍ୟବସାୟ ଓ ମହଙ୍ଗା ଉପରେ ପଡ଼ିପାରେ। ତେବେ ସିଧାସଳଖ ଯୁଦ୍ଧ ଭାରତରେ ହେବା ସମ୍ଭାବନା କମ୍, କିନ୍ତୁ ତେଲ ଦାମ, ଅର୍ଥନୀତି ଓ ଗଲ୍ଫରେ ଥିବା ଭାରତୀୟଙ୍କୁ ପ୍ରଭାବିତ କରିପାରେ। ଭାରତ ଶାନ୍ତି ଓ ସମତୁଳିତ କୂଟନୀତି ଅନୁସରଣ କରିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର, ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ, ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ, ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।